ଆମେ ଡେଲି ଦଲିଆରୁ କିଛି ନା କିଛି ତିଆରି କରୁଛୁ ଆଉ ଆମେ ତାକୁ ହଲୱା ୟା ଉପମା ବୋଲି କହୁଛୁ। କିନ୍ତୁ ଏଇ ଡିଶ୍କୁ ଦେଖନ୍ତୁ, ଏଇଟା ଆମେ କ'ଣ କହିବା? ନିଶ୍ଚୟ ହଲୱା କହିବା, କିନ୍ତୁ ନୁହଁ। ଏହାର ନାଁ ହଲୱା ନୁହେଁ, ଏହା ହେଉଛି ଲାପସି ଦଲିଆ, ଯାହା ମହାରାଷ୍ଟ୍ରର ଫେମସ୍ ଡିଶ୍ଟେ। ଏହାର ନାଁ ମୁଁ ବି ଜାଣିନଥିଲି। ଥରେ ୟୁଟ୍ୟୁବ୍ ଫିଡ଼୍ରେ ଆସିଥିଲା, ତାପରେ ମୁଁ ଜାଣିବାକୁ ପାଇଲି। ଏହାକୁ ବନେଇବା ବହୁତ ଇଜି। ଯେମିତି ହଲୱା ତିଆରି କରନ୍ତି, ସେମିତି ବନାଇବାର ଅଛି, କିନ୍ତୁ ଏଥିରେ ଗୁଡ଼ ପଡ଼ିଥାଏ। କିନ୍ତୁ ମୁଁ ଇନଷ୍ଟେଡ୍ ଅଫ୍ ଚିନି ଦେଇଛି, ବଟ୍ ଟେଷ୍ଟରେ କିଛି ବି ଚେଞ୍ଜ ଆସିବନି। ଗୁଡ଼ ଦିଅନ୍ତୁ କି ଚିନି ଦିଅନ୍ତୁ, ସେଥିରେ କିଛି ବି ପରିବର୍ତ୍ତନ ହେବ ନାହିଁ। ଯେମିତି ସୁଜି ହଲୱା କରାଯାଏ, ସେମିତି ହିଁ କରିବାର ଅଛି, ଖାଲି ଏଥିରେ ଦଲିଆ ୟୁଜ୍ କରିବାର ଅଛି। ଯଦି କେବେ ମିଠା ତିଆରି କରିବା ଥିଲେ, ମିଠା ଜିନିଷ, ତେବେ ଏଇଟାକୁ ମୁଁ ନିଶ୍ଚୟ ଟ୍ରାଏ କରିବି। ବେସିକାଲି ସୁଜି ହଲୱା ଖାଇଲେ ଏସିଡ୍ ହୋଇଥାଏ, କିନ୍ତୁ ଯଦି ଆପଣ ଏହା ଖାଇବେ ତ ବିଲକୁଲ ବି ଏସିଡ୍ ହୁଏନି। ଏକରେ ଏହା ହେଲ୍ଦି ଆଉ କମ୍ ଟାଇମ୍ରେ ବି ତିଆରି ହୋଇଯାଇଥାଏ। ଏହି ଡିଶ୍ର ନାଁ ଆପଣମାନେ ବି ପ୍ରଥମ ଥର ଶୁଣିବାକୁ ପାଇଲେ, ତେବେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏଇଟା ଛୋଟ ପିଲାମାନଙ୍କୁ ବି ଭଲ ଲାଗିବ। ଆଉ ଏଇ ସାଧା ଦଲିଆ ଅପେକ୍ଷା ଏଇ ଦଲିଆ ବହୁତ ହି ଟେଷ୍ଟି ଥିଲା। ଦଲିଆଟା ତିଆରି ହେଇଗଲେ ଗୋଟେ ଗିନାରେ ରଖି ତାକୁ ସେପ୍ ଦେବାର ଅଛି ଆଉ ତା ଉପରେ କିଛି ନଟ୍ସ ପୁରେଇ ଦେବାର ଅଛି। ଏଇଟା ଦେଖିବେ, ପ୍ରଥମେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ତ ଆଜି ପାଇଁ ଏତେ ଥିଲା ଭିଡ଼ିଓ। ଦେଖା ହେବା ନେକ୍ସଟ ବ୍ଲଗ୍, ମାନେ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।